ଅଗଷ୍ଟ 5 ତାରିଖ ଦିନ ସକାଳ ପ୍ରାୟ 12ଟା ପାଖାପାଖିରେ ଖଣ୍ଡଗିରି ଥାନା ଅଣ୍ଡରରେ ଜଣେ ବନ୍ଧନ ବ୍ୟାଙ୍କର ରିଲେସନ୍ସିପ୍ ଅଫିସର ଜଣେ ମହିଳା କ୍ୟାସ୍ ଧରିକି ଆସୁଥିଲା ବେଳେ ସମୟରେ ତାଙ୍କଠାରୁ କିଛି ଦୁର୍ବୃତ୍ତ ଲୁଟି ନେଇଥିଲେ ସେ କ୍ୟାସ୍ ଏବଂ ଲୁଟି ନେଲା ବେଳେ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ ପଡ଼ିଯାଇଥିଲା। ସେହି କେସ୍ର ତଦନ୍ତ କରିକି ଖଣ୍ଡଗିରି ପୋଲିସ ଏବଂ ସ୍ପେଶାଲ୍ ସ୍କ୍ୱାଡ଼ 4 ଜଣଙ୍କୁ ଗିରଫ କରିଛନ୍ତି। ପତୁ, ଶେଖ ସଜିତ, ରାଜା ଏବଂ ପୁନିଆ ଏହି 4 ଜଣ ସେଥିରେ ଇନଭଲ୍ଭ ଥିଲେ। ତାଙ୍କ ବ୍ୟତୀତ ଆଉ ଅନ୍ୟମାନଙ୍କ ଇନଭଲ୍ଭମେଣ୍ଟ ଇନଭେଷ୍ଟିଗେସନ୍ ଚାଲିଛି। ଏହି ହାକିଜ୍ମାନଙ୍କଠାରୁ 70,000 ଟଙ୍କା କ୍ୟାସ୍ ରିକଭର କରାଯାଇଛି। ତା ବ୍ୟତୀତ ଆଧାର କାର୍ଡ଼, ବ୍ୟାଗ୍ ଇତ୍ୟାଦି ଯେଉଁ ଯାଇଥିଲା ସେଗୁଡ଼ାକ ମଧ୍ୟ ରିକଭର କରାଯାଇଛି। ଗୋଟିଏ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି ଏବଂ ତାଙ୍କ ପାଖରୁ ଆଉ ଗୋଟିଏ ବନ୍ଧୁକ ମଧ୍ୟ ରିକଭରି କରାଯାଇଛି। ଆମେ ସନ୍ଦେହ କରୁଛୁ ଏହି ଆକ୍ୟୁଜ୍ମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ରିସେଣ୍ଟଲି ହୋଇଥିବା 3-4 କେସ୍ରେ ସେମାନେ ଇନଭଲ୍ଭମେଣ୍ଟ ଏପର୍ଯ୍ୟନ୍ତ ମାନିଛନ୍ତି। ଅଧିକ ତଦନ୍ତ ଚାଲିଛି ଏବଂ ଆମେ ଆଶା କରୁଛୁ ଆଉ ଅନ୍ୟ କିଛି ରିକଭରି ମଧ୍ୟ ହୋଇପାରିବ।